ହାଇଦ୍ରାବାଦର ଆର୍ଟିଲାରୀ ସେଣ୍ଟରରେ ଦେଶର ପ୍ରଥମ ବ୍ୟାଚ୍ ଅଗ୍ନିବୀର ଏଠାରେ ଆରମ୍ଭ ହୋଇଛି ପ୍ରଥମ ଅଗ୍ନିବୀରଙ୍କ ଟ୍ରେନିଂ ସେନାରେ ସାମିଲ ହେବା ପୂର୍ବରୁ ହାଇଦ୍ରାବାଦସ୍ଥିତ ଉଣେଇଶ ଏକର ବିଶିଷ୍ଟ ଆର୍ଟିଲାରୀ ସେଣ୍ଟରରେ ଟ୍ରେନିଂ ନେଉଛନ୍ତି ଦେଶର କୋଣ ଅନୁକୋଣରୁ ଆସିଥିବା ଦୁଇହଜାର ଦୁଇଶହ ପଞ୍ଚଷଠି ଜଣ ଅଗ୍ନିବୀର ଗତ ଜାନୁଆରୀ ଦୁଇ ତାରିଖରୁ ଏମାନଙ୍କର ଟ୍ରେନିଂ ଆରମ୍ଭ କରାଯାଇଛି ଆଗାମୀ ଏକତିରିଶ ସପ୍ତାହ ଯାଏ ସେନାର କଳା କୌଶଳ ଓ ସାମରିକ ତାଲିମ ଦିଆଯିବ ପ୍ରଥମେ ଦଶ ସପ୍ତାହ ସାଧାରଣ ତାଲିମ ପରେ ଏକୋଇଶ ସପ୍ତାହ ଧରି ଉନ୍ନତ ଟ୍ରେନିଂ ଦିଆଯିବ ଯାହା ମଧ୍ୟରେ ରହିଛି ଅସ୍ତ୍ରଶସ୍ତ୍ର ଚାଳନା ବନ୍ଧୁକ ଚାଳନା ଓ ପ୍ରତିକୂଳ ପରିସ୍ଥିତିରେ କେମିତି ନିଜକୁ ପ୍ରସ୍ତୁତ ରଖିବେ ଆଗକୁ ଫେବୃୟାରୀରେ ଆଉ ତିନି ହଜାର ତିନିଶହ ଅଗ୍ନିବୀରଙ୍କୁ ନେଇ ଦ୍ୱିତୀୟ ବ୍ୟାଚ୍ ତାଲିମ ଆରମ୍ଭ ହେବ ट्रेनिंग बहुत अच्छी चल रही है आर्मड कोर सेंटर एंड स्कूल में हमारी फिजिकल ट्रेनिंग पर बहुत विशेष रूप से ध्यान दिया जा रहा है मैं सेना का शुक्रिया शुक्रगुजार हूँ कि मुझे आर्मी में एक मौका दिया गया चयन प्रक्रिया से होकर मैं सेना में भर्ती हुआ और आर्मड कोर का हिस्सा बना